କହିଲେ କମ ଢୋକିଲେ ବେଶୀ। ଡିଏଫଙ୍କ ଭୂମିକା ସନ୍ଦେହଜନକ। ତିନି ଘଣ୍ଟା କ୍ରାଇମବ୍ରାଞ୍ଚ ଘାଣ୍ଟିବା ପରେ ଚାଳ ନାଳ ଡିଏଫ ଗଣମାଧ୍ୟମ ଆଗରେ ଦେଖାଇଲେ ଦେବ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ ସଂଗ୍ରାମ କେଶରୀ ବେହେରାଙ୍କୁ ପୁଣି ଜେରା। ତିନି ଘଣ୍ଟା ଗୁଡ଼େଇ ତୁଡ଼େଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ବିଦ୍ୟା ଭାରତୀଙ୍କ ସହ ଅନୈତିକ ସମ୍ପର୍କ ରହିଛି କି, ସୌମ୍ୟଙ୍କୁ ଜାଣି ଶୁଣି ମାନସିକ ଚାପ ଦିଆଯାଉଥିଲା କି, ତଥା କଥିତ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଅଭିଯୁକ୍ତ ଡିଏଫ୍ ହସ୍ପିଟାଲରେ କରୁଥିଲେ କ'ଣ, ଏମିତି ଅନେକ ପ୍ରଶ୍ନକୁ ନେଇ ଘାଣ୍ଟିଥିଲା କ୍ରାଇମବ୍ରାଞ୍ଚ। ହେଲେ ସବୁ ଅଭିଯୋଗକୁ ଡିଏଫ୍ ଖଣ୍ଡନ କରିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ କ'ଣ କରୁଥିଲେ? ମୁଁ ନଥିଲି। ମୃତ୍ୟୁକୋଣ ଜମାନବନ୍ଦୀ କଥା କହୁଛନ୍ତି ବା ଯୋଉ ଭିଡିଓ କଥା କହୁଛନ୍ତି, ସେ ବି ଆଡମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡ଼ିକାଲରେ। ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଂ ଲେଖୁଥିଲେ, ବଟ୍ ହ୍ୱାଟ୍ ଦେ ୱାର୍ ରାଇଟିଂ ଇଟ୍ ଡଜଣ୍ଟ ନୋ। ଯାହା ଆସିପାରିନି ତା'ପରେ ତଦନ୍ତ କରାଯିବ। ତେଣୁ ଯେଉଁ ଆଲିଗେସନ୍ ତାଙ୍କ ନାଁ ପୂର୍ବରୁ ଥିଲା, ତେ ପୂର୍ବରୁ କୋଶ୍ଚିନ୍ କରାଗଲା କି ଡିନାର ଦର ଚାର୍ଜ ବଟ୍ ରିଲେସନ୍ ବିଦ୍ୟା ଭାରତୀ ଆଣ୍ଡ ଅଲସୋ ଡିନାର ଦର ଚାର୍ଜ ଦ୍ୟାଟ୍ ତାକୁ ସେ ରାତିରେ ପଠାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରୁଛନ୍ତି। ବିଦ୍ୟା ଭାରତୀ ଖୁବ୍ ଶୀଘ୍ର ପଚରାଯିବ। ଡିଏଫ୍ଙ୍କ ଭୂମିକା ସନ୍ଦେହଜନକ। ବିଦ୍ୟା ଭାରତୀଙ୍କ ସହ ଅନୈତିକ ସମ୍ପର୍କକୁ ନେଇ ସୌମ୍ୟଙ୍କ ପରିବାର ଆଣିଛନ୍ତି ସଙ୍କୀର୍ଣ୍ଣ ଅଭିଯୋଗ। ଏମିତିକି ସୌମ୍ୟ ନିଜେ କିଛି ଅନ୍ତରଙ୍କ ମୁହୂର୍ତ୍ତର ମୁଖ ସାକ୍ଷୀ ଥିଲେ ବୋଲି କହିଥିଲେ ତାଙ୍କ ମା। ଡିଏଫ୍ଙ୍କ ସହ ବିଦ୍ୟାଙ୍କ ଅନୈତିକ ସମ୍ପର୍କ ଥିବାରୁ ସୌମ୍ୟ ସବୁବେଳେ ଟେନସନରେ ରହୁଥିଲେ ବୋଲି କହିଥିଲେ ସୌମ୍ୟଙ୍କ ବନ୍ଧୁ। ଭୁବନେଶ୍ୱର ତା ପିଜା ଆଡ଼େ ରହିଥିଲା, ପିଜା ଆଡ଼େ ତିନି ଚାରି ଦିନ ରହିକି ଆସିଲା ପରେ ତାଙ୍କର ପାଟିମୁଣ୍ଡ ହେଇଛି। ପାଟିମୁଣ୍ଡ ହେଲା ପରେ ଘର ଭିତରେ ଶଙ୍ଖା ଚୁଡ଼ି ଭାଙ୍ଗିଛି, ମୁଣ୍ଡରୁ ସିନ୍ଦୁର ପୋଛିଛି, ପୋଛିକି ପଳେଇ ଯାଇଛି। ଇଏ ଯାଇ ତାକୁ ଖୋଜିଛି, ଖୋଜିଲା ପରେ ଇଏ ପାଇନାହିଁ ଯାଇ ଡିଏଫ୍ ଘର ତା ସେ କୁକର୍ମ ଦେଖିଛି। ଆମ ପୁଅ ମୋତେ ସେ ଫୋନ୍ କରିକି କହିଛି, କାନ୍ଦିଛି। ସେ କହିଲା ମୁଁ ଥରେ ଦୁଇ ଥର ବି ମୁଁ ଆମର ଏ ଯେଉଁମାନେ ରହିଛନ୍ତି ତାଙ୍କର ଗାର୍ଡ଼ ଫାର୍ଡ଼ ସମୟ ସେମାନେ ପାଖରୁ ସେ ଖବର ପାଇଛି। ତା କହିବା ଅନୁସାରେ ମାନେ ଡିଏଫ୍ର ସମ୍ପୃକ୍ତି ରହିଛି କି ସେଇ ମାନେ ସବୁ ସେ ସବୁ ଜିନିଷକୁ ଖୋଳତାଡ଼ କଲେ ପୋଲିସ ଠିକ୍ ସେ ପ୍ରପର୍ ଇନଭେଷ୍ଟିଗେସନ୍ ହେଲେ ଉପଯୁକ୍ତ ନ୍ୟାୟ ପାଇପାରିବ। ଡିଏଫ୍ଓ କ୍ଷମତାରେ ଥାଇ କେମିତି ହେବ ତଦନ୍ତ ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ମା। କହିଛନ୍ତି ଡିଏଫ୍ଙ୍କୁ ଚାକିରିରୁ ନିଲମ୍ବିତ କରିବା ସହ ବିଦ୍ୟା ଭାରତୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ସେ। ସେହିପରି ସିବିଆଇ ତଦନ୍ତ ଦାବି କରିଛନ୍ତି ସୌମ୍ୟଙ୍କ ବାପା। ମୁଁ ପ୍ରଥମରୁ ଯାହା କହିଛି ସେଇଟା ହେଉଛି ସତ, ସେ ମାନନ୍ତୁ ନ ମାନନ୍ତୁ କିନ୍ତୁ ତାଙ୍କୁ ନେଇକି ଆରେଷ୍ଟ କର ବିଦ୍ୟା ଭାରତୀ କି, ତାପରେ ଡିଏଫ୍କୁ ସେଠୁ ସସ୍ପେଣ୍ଡ କର, କଲା ପରେ ଯାଇକି ଯଦି କଥା କିଛି ବାହାରିବ ବାହାରିବ। ସେ କ୍ରାଇମବ୍ରାଞ୍ଚ ଧରିବ କି ଦୋଷୀ କିଛି ପ୍ରମାଣ ନାହିଁ। ଏଫ୍ଆଇଆର୍ କପିର 302 120 ବି ଦଫା ନାଗିଲା ବିଦ୍ୟା ଭାରତୀ ରୁଷେଆ ଡିଏଫ୍କୁ, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ତାଙ୍କୁ ଆରେଷ୍ଟ କରାଯାଉନି, ଇଏ କ'ଣ ଗୋଟେ ପ୍ରହସନ ଚାଲିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି ଆବଶ୍ୟକ ହେଲେ ଅଭିଯୁକ୍ତମାନଙ୍କ ଲାଇଭ୍ ଡିଟେକ୍ସନ୍ ଟେଷ୍ଟ କରାଯିବ, ସେହିପରି ବିଦ୍ୟା ଭାରତୀଙ୍କୁ ମଧ୍ୟ ଜେରା କରାଯିବ। ଏବେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତମାନେ କ୍ରାଇମବ୍ରାଞ୍ଚ ଠାରୁ ସିନା ବର୍ତ୍ତି ଯିବେ, ନ୍ୟାୟାଳୟରୁ ବର୍ତ୍ତି ପାରିବେ କି? ଏବେ ସୁଦ୍ଧା କଲ୍ ଡିଟେଲ୍ସ କାହିଁକି ଯାଞ୍ଚ ହୋଇନି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଗତ 6 ଦିନ ଭିତରେ 2 ଡାକ୍ତରଙ୍କ ସହ ମେଡିକାଲ ଏଟିଏମ୍, 2 SCF ସହ ଜଗୁଆଳି ମାଳି ବନବିଭାଗ କର୍ମଚାରୀଙ୍କୁ ମିଶାଇ 10ରୁ ଅଧିକ ଲୋକଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ସହ ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।